ଆଜ୍ଞା ନମସ୍କାର। ଆପଣମାନେ ଆମର କମେଡ଼ିକେ ଏତେ ମାତ୍ରାରେ ଭଲ ପାଉଛନ୍, ଦିଲ୍ସେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମର କମେଡ଼ି ମାନେ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ କଲେ ସାଙ୍ଗେ ସାଙ୍ଗେ ତାର ବେଲ୍ ଆକାଉଣ୍ଟକେ ବି କ୍ଲିକ୍ କରିଦେବେ, ଯେମିତିକି ଆମର ନୂଆ ନୂଆ କମେଡ଼ି ମାନେ ଆପଣମାନେ ଦେଖିପାରିବେ। ଆଉ ଗୋଟେ କଥା କହିବି ଆଜ୍ଞା, ଏଇଟା ବହୁତ ଜରୁରୀ ହେ, ସବସ୍କ୍ରାଇବ୍ କରବାର ତି ପଇସା ପତ୍ର ନାଇଁ ଲାଗେ, ଏନେ ବିଲକୁଲ ଫ୍ରି ହେ। ସବସ୍କ୍ରାଇବ୍ କରୁନ୍, ଆମର ନୂଆ ନୂଆ ଭିଡ଼ିଓ ଦେଖୁନ୍, ଏନ୍ଜୟ କରୁନ୍, ଜୟ ମା ସମ। ଇଟା ତ ସେ ଫଟୋ କରବେ ଦିଶୁଛେ, ହଁ ଇଟା ହେଇଥିବ ଢୁକି ଦେଖ୍ସି, ଢୁକି ଦେଖ୍ସି ଫଟୋ ଘର କିନ୍ ହେ ଯେ ଫଟୋ ଘର ଆବାକେ ଲାଗୁଛେ ତ ଛତାକେ ଟାଣି ଦେସି ନାଇଁ କେ ହେ କେତେ କଥା ଅଛି କିଏ ଫଟୋ ଘର କିଏ ଅଛ କେ କେତେ ସୁନ୍ଦର ସୁନ୍ଦର ନାରୀ ଫଟୋ ଚପକାଇଛି ଫଟୋ ଘରେ କିଏ ଅଛ କେ କହୁଥିଲି କିଏ କହୁଛ ଭିତର କେ ଆସ ମାଇକ ନିଆ ବାଚେ ହଁ ବୁଆ ତାର ବଡ଼ ଭାଇ ଝାଡ଼ା ଝୁଡ଼ି ଯାଇଥିବ ତାର ମାଇକ ନିଆ କେ ବସେଇ କରି ମୋଟା ଉଠା ତୁ ମୋଟା ଉଠା ତୁ ମୋଟା ଉଠା ଫଟୁ ତୁ ମୋଟା ଆଲି ତମେ ବି କମେଡି କରୁଛ କେଁ ଗୋ ଗଲିଆ ଭାବୁଛ ନି ଜାଣିବାର କହୁଛ ସବୁ ଜାଣିଛେ ଫଟୋ ଉଠାବ କହୁଥିଲି ଷ୍ଟୁଡିଓ ତୋର ବସବା ଜାଗା ନିମ ଏଇଟା ଡାକୁଣା ବେତ ଯାଉଥିଲି ହେତି ରାସ୍ତା ଅଛେ କେ ସିଧା କି ଆଡ କେନ୍ତା ଫଟୋ ଉଠାବୁ କ ପାସୱାର୍ଡ ସାଇଜ ଉଠାବୁ କି ବଡ ସାଇଜ ଉଠାବୁ ପାର ସାଇଜ ଏ ବୁଆ ପୁରେ ଏ ଗଲେ ବା ପାର ସାଇଜ ପରେ ମୁଇଁ ହଗି ଯିବା ନା ଗେନୁ ପର୍ସନ ଟା ଶୁଣିଛେ ହେ ଇ ଫଟୋ ଘରେ ବି ପାର ସାଇଜ ଫଟୋ ବି ପାର ସାଇଜ ପାର ସାଇଜ ଫଟୋ ଆଉଛେ ବୁଝିର ପଡ଼ୁଛେ ତମର ବହୁତ ନିନ ବେଲେ ବେଲ ମତେ ଇମ୍ପ୍ରେସ କରୁଛ ଭାବୁଛି କା କହିଲୁ ବେ କିଛି ନାଇଁ ଛୋଟ ସାଇଜ ସେ ପାସବୁକ୍ ଖାତା ଦି ଲଟକାବି ହଁ ହେଟା କେ ପାସୱାର୍ଡ ସାଇଜ କହି ସରେ ଧୁତୁମ ବେଡା ଆ ମୁଇ ପିଲା ମନେ ଉଠା ସୋ ଉଠା ଶୁଣିଛେ ହଁ ତମେ ଇ ମାଇକିନିଆ ଆଇକି ଉଠାବ କାଇଟା ପାସୱାର୍ଡ ସାଇଜ ରାଷ୍ଟ୍ରପତି ହେଲେନ ପ୍ରଧାନମନ୍ତ୍ରୀ ହେଲେନ ଉପରେ ଉଡୁଛନ୍ ଆମେ ଗୋଟେ ସାମାନ୍ୟ ଷ୍ଟୁଡିଓ ବୋଲି ହେଇନି ପାରେ ଚାଲ ଚାଲ ତୋର କେତେ ଉଠଉଛେ ଦେଖ ବୁଆ ପୁରା ବଢିଆ ସେ ଉଠା ଘଡି ଘଡି କ୍ୟାମେରା ଧରି ନନି ବୁଲୁଛୁ ଫଟୋ ଗୋଟେ ମୋଟା ତୁଇ ନାଇଁ ଉଠୁଛୁ ଘଡି ଘଡି
ঘড়ি ক্যামেরা ধরি ননি বুলুছু ফটো গোটে মোটা তুই নাই উঠুছু কৰোনা ভাইৰাছৰ ডিষ্টেন্স মেইনটেইন কৰমা মোৰ মনৰ কথা তুই জানি নি পাৰবাৰ দেখ তুমি ক'লা পঠা আও